Hello friends, welcome back to my channel Lifestyle। ଆଜି ଆକ୍ଚୁଆଲି ଗୋଟେ ପାର୍ଟି ଯିବାର ଅଛି, ତ ମୁଁ ଭାବିଲି କି ଟିକେ ମେକଅପ୍ ଯେଉଁ କରୁଛି, ଗୋଟେ ଛୋଟ ମିନି ବ୍ଲଗ୍ ଗୋଟେ ବନେଇଦେବି କି କେମିତି କ'ଣ ମୁଁ ରେଡ଼ି ହେଉଛି, ମେକଅପ୍ କରୁଛି। ସେମିତି କିଛି ଖାସ୍ ନାହିଁ, ବଟ୍ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆପଣ ମୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଣ୍ଡ ଲାଇକ୍ ଦିଅନ୍ତୁ। ସବସ୍କ୍ରାଇବର୍ ମୋର ନାହାନ୍ତି, ଯେହେତୁ ନୂଆ ଚ୍ୟାନେଲ୍ ଖୋଲିଛି, ବେଶୀ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି ଏବେ। ତ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଚାଲନ୍ତୁ ଦେଖିବା କି ମୋ ଭିଡ଼ିଓ କେମିତି ଲାଗୁଛି। ଓକେ, ଯେମିତିକି ଆପଣ ଦେଖିପାରୁଥିବେ, ଆଗେ ମୁଁ ନେଉଛି ଟିସୁ ପେପର୍, ଯେଉଁଟାକି ମାନେ ୱେଟ୍ ୱାଇପ୍ସ ଅଛି। ୱେଟ୍ ୱାଇପ୍ରେ ଆଗେ ମୁହଁଟାକୁ ଭଲସେ ପୁରା କ୍ଲିନ୍ କରିଦେବା, ଦେନ୍ ମେକଅପ୍ ଷ୍ଟାର୍ଟ କରିବା। ଯୋଉ ଗରମ ହେଉଛି, ସେଥିରେ ଟିକେ ଥଣ୍ଡା ଥଣ୍ଡା ୱାଇପ୍ ଭଲ ଲାଗୁଛି ଏଇଟା। ଠିକ୍ ଅଛି, ଜଲ୍ଦି ସେ ଟିକେ ଓଦା ଅଛି ନା ମୁହଁଟା। ଓକେ, ଦେନ୍ ଏବେ ଆମେ ଆପ୍ଲାଏ କରିବା କି ରୋଜ୍ ୱାଟର୍ ଯେଉଁଟା ରହୁଛି ଗୁଲାବର, ସେଇଟା ଗୋଟେ ଟୋନର୍ ଟାଇପ୍ର ଆମେ ତାକୁ ୟୁଜ୍ କରିବା। ଭଲ ଟୋନର୍ ସେଇଟା। ମୁଁ ସ୍ପ୍ରେ ବାଲା ୟୁଜ୍ କରେ, ମୋତେ ଭଲ ଲାଗେ ସ୍ପ୍ରେ ବାଲାଟା। ଆକ୍ଚୁଆଲି ଟୋନର୍ ୟୁଜ୍ କରିବା କଥା, କାହିଁକିନା ଟୋନର୍ଟା ଯଦି ଆମେ ୟୁଜ୍ କରୁଛୁ, ସେଇଟା ପୋର୍କୁ କଣ୍ଟ୍ରୋଲ୍ କରେ, ମିନ୍ସ ମିନିମାଇଜ୍ କରେ ଟିକେ। ଟୋନର୍ଟା ସ୍କିନ୍ ପାଇଁ ଭଲ। କୌଣସି ବି ଭଲ ଟୋନର୍ ଆପଣ ୟୁଜ୍ କରିପାରିବେ। ମୁଁ ଏଇଟା ମୋତେ ଭଲ ଲାଗେ ତ, ରୋଜ୍ ସ୍ମେଲ୍ ମୋତେ ଭଲ ଲାଗେ ଗୁଲାବରୀଟା। ମୁଁ ବହୁତ ଦିନରୁ ଏଇଟାକୁ ୟୁଜ୍ କରୁଛି। ଠିକ୍ ଅଛି, ଓକେ, ଏବେ ଟୋନର୍ ପରେ ଆମେ ୟୁଜ୍ କରିବା ମଏଶ୍ଚରାଇଜର୍। ପଣ୍ଡ୍ସର ଯେଉଁଟା ଜେଲ୍ ମଏଶ୍ଚରାଇଜର୍ଟା ରହୁଛି ଆମର, ସୁପର ଲାଇଟ୍ ଜେଲ୍, ଏଇଟା ବହୁତ ଭଲ ଗୋଟେ ମଏଶ୍ଚରାଇଜର୍। ମୋତେ ଭଲ ଲାଗେ, କାହିଁକିନା ମୋତେ କମ୍ବିନେସନ୍ ସ୍କିନ୍ ଅଛି ମୋର ଆଣ୍ଡ ମୋତେ ଜେଲ୍ ଯେଉଁଟା ରହୁଛି ମଏଶ୍ଚରାଇଜର୍, କ୍ରିମ୍ ଅପେକ୍ଷା ମୋତେ ଜେଲ୍ ମଏଶ୍ଚରାଇଜର୍ଟା ଭଲ ଲାଗେ ୟୁଜ୍ କରିବା ପାଇଁ। ବହୁତ ଜଲ୍ଦି ଏଇଟା ସ୍କିନ୍ରେ ଆବଜର୍ବ ହେଇଯାଏ। ସବୁବେଳେ ଯେତେ ଆପଣ ବେସ୍ଟା କ୍ଲିଅର୍ କରିବେ, ବେସ୍ଟା ଯେତେ ଭଲ କରିବେ, ଆପଣଙ୍କର ମେକଅପ୍ଟା ସେତେ ଲଙ୍ଗ୍ ଲାଷ୍ଟିଂ ହେବ। ଆପଣ ଯଦି ଷ୍ଟାର୍ଟିଂରୁ ହିଁ ଫାଉଣ୍ଡେସନ୍ ଆପ୍ଲାଏ କରିଦେବେ, ଦେନ୍ ସେଟା ଏତେ ଲଙ୍ଗ୍ ଷ୍ଟେ ହେବନି। ତ ଭଲସେ ମଏଶ୍ଚରାଇଜର୍ ୟୁଜ୍ କରନ୍ତୁ। ସ୍କିନ୍ଟା ଭଲ ମଏଶ୍ଚର୍ ହେଲେ ହିଁ ଆପଣଙ୍କର ମେକଅପ୍ଟା ଲଙ୍ଗ୍ ଷ୍ଟେ କରିବ ଆଣ୍ଡ ଗ୍ଲୋ କରିବ, ଭଲ ଲାଗିବ ଆପଣଙ୍କର। ଓକେ, ଏଇଟା ଦେନ୍ ଏଇଟା ହେଉଛି aloe vera gel. Aloe vera gel ଏଇଟା କେଶର ଚନ୍ଦନର। ମୋ ପାଖରେ ଏବେ ପ୍ରାଇମର୍ଟା ନାହିଁ, ଯେଉଁଟାକି ମୁଁ ୟୁଜ୍ କରି କରି ଶେଷ କରିଦେଇଛି। ମୋ ପାଖରେ ଥିଲା କଲର୍ ବାର୍ର ଯେଉଁଟା ଆସୁଛି ପ୍ରାଇମର୍ଟା। ଦେଖନ୍ତୁ ତାର ଅବସ୍ଥା କେମିତି ହେଇଯାଇଛି, ୟୁଜ୍ କରି କରି ଶେଷ ହେଇଯାଇଛି। ତ ଆପଣ ପ୍ରାଇମର୍ ନଥିଲେ ବି ଆପଣ ଇଏ ୟୁଜ୍ କରିପାରିବେ, ଏଲୋଭେରା ଜେଲ୍ଟା ୟୁଜ୍ କରିପାରିବେ ପ୍ରାଇମର୍ ଭଳିଆ, ଯେଉଁଟାକି ଆମ ନୋଜ୍ ଏରିଆ ରହୁଛି ଆଣ୍ଡ ଏସବୁ ଏରିଆରେ ଆପଣ ଟିକେ ବେଶୀ କରି ଭଲସେ ଲଗାନ୍ତୁ। ହଁ, ରାତିରେ କେଉଁଠି ପାର୍ଟି ଫାର୍ଟି ଯିବାର ଥିଲେ ନା, ଆପଣ ଟିକେ ଆଇସ୍ ଭଲସେ ଲଗେଇ ଦିଅନ୍ତୁ ମୁହଁରେ, କାହିଁକିନା ଯେତେ ଆଇସ୍ଟା ବି ଲଗେଇବେ ନା, ତ ସେଇଟା ଆପଣଙ୍କ ପାଇଁ ବହୁତ ବେନିଫିଟ୍। ଓକେ, ଏବେ ମୁଁ ଲଗାଉଛି ଫାଉଣ୍ଡେସନ୍। ଫାଉଣ୍ଡେସନ୍ ଯେଉଁଟାକି ନାଇକାର ରହୁଛି ସ୍କିନ୍ ଜିନିୟସ୍। ଦେଖନ୍ତୁ ନାଇକାରଟା କେତେ ଛୋଟଟା, ଦେଖନ୍ତୁ ଏତିକି ଟିକିଟା। ହଁ, ଏଇଟା ଏଇ ଯେଉଁ ଆମର ଚାଲିଥିଲା ହଟ୍ ପିଙ୍କ ସେଲ୍ ଚାଲିଥିଲା ନାଇକାରେ, ସେଇଟା ମୁଁ ମଗେଇଥିଲି, କାହିଁକିନା ମୁଁ ଛୋଟବେଳେ ଜାଣିକି ମଗେଇଲି। ଏଇଟା ମୁଁ ୟୁଜ୍ କରୁନଥିଲି, ମୁଁ ଆଗରୁ ମେବଲିନ୍ ଫିଟମିଟା ୟୁଜ୍ କରୁଥିଲି। ତ ଏଇଟା ମୁଁ ଭାବିଲି କି କେମିତି କ'ଣ ପଡ଼ିବ, ସେଥିପାଇଁ ତ ଟେଷ୍ଟ ପାଇଁ ଏଇଟା ଛୋଟଟା ମଗେଇଛି। 185 ସମଥିଙ୍ଗ କ'ଣ ପଡ଼ିଥିଲା ଗୋଟେ, ଏଇଟା ମନେ ନାହିଁ, ସେଇ ପାଖାପାଖି ପଡ଼ିଥିଲା। ବଟ୍ ଭଲ ଅଛି, ପୁରା ଟିକିଟା। ତାକୁ ବି ଲଗେଇ ଲଗେଇ ମୁଁ ସାରି ସାରିଲିଣି। ଓକେ, ତ ହାତରେ ନେଇ ନେଇଛୁ ଟିକେ, ତାକୁ ଭଲସେ ଆପ୍ଲାଏ କରିଦେବା ଏବେ। ଆରେ, ମୋର ଇଏଟା ସ୍ପଞ୍ଜ ବିୟୁଟି ବ୍ଲେଣ୍ଡରଟା ସେଟା ରହିଯାଇଛି କଟକରେ। ମୁଁ ତ ଏବେ ଅଛି ନା ଚିଲିକାରେ, ଆପଣମାନେ ଜାଣିଥିବେ। ବିୟୁଟି ବ୍ଲେଣ୍ଡର ରହିଯାଇଛି ସେଠି। କେତେ ଜିନିଷ ନେଇକି ଆସିବି କୁହନ୍ତୁ? ବ୍ଲେଣ୍ଡ କେଉଁଠି କରିବି? ମେକଅପ୍ କରିବା ଷ୍ଟାର୍ଟ କରିଦେଲି, ବ୍ଲେଣ୍ଡର ରହିଛି କଟକରେ। ଓକେ, ବ୍ରସ୍ ଅଛି ଗୋଟେ, ତ ଏଇଟାରେ ମେକଅପ୍ଟା ମୁଁ ଭାବୁଛି କି କରିହେବ, ବଟ୍ ଏଇଟା ଦେଖାଯାଉ, ବଡ଼ ଅଛି। ଏଇଟା ଟିକେ କଭରେଜ୍ ଏତେ ଇଏର ନାହିଁ, ହାଲକା କଭରେଜ୍ ଅଛି। ଦେଖାଯାଉ, 2ଟା କୋଟ୍ ନହେଲେ ଦେଇଦେବା। ଏତେ ଇଏର ନାହିଁ ଏଇଟା। ସର୍କଲ୍ ମୋସନ୍ରେ ସବୁବେଳେ ବ୍ରସ୍କୁ ଚଲେଇବେ ତ ଭଲସେ ସେଟା ବ୍ଲେଣ୍ଡ ହେବ। ହାଲକା ହାତରେ ସର୍କଲ୍ ମୋସନ୍ରେ ଚଲେଇବେ। ଚୁଟି ସବୁ ଯାହା କୁହନ୍ତୁ, ବାକି ବିୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିବେ, ସେଟା ତାର ଗୋଟେ ପରଫେକ୍ଟ ଆସେ। ବ୍ରସ୍ରେ କ'ଣ, ମ୍ୟାକ୍ସିମମ୍ ପ୍ରଡ଼କ୍ଟ ବ୍ରସ୍ରେ ହିଁ ଦେଖନ୍ତୁ ପଳେଇ ଯାଉଛି, ମ୍ୟାକ୍ସିମମ୍ ପ୍ରଡ଼କ୍ଟ ବ୍ରସ୍ରେ ଯାଉଛି। But it's okay. ଏଇଟା ବହୁତ ଇଏ ଅଛି, ଲିକ୍ୱିଡ଼ ଅଛି ସେଟା। ହାତରେ ବି ମୁଁ ଭାବୁଛି କି ଭଲସେ ଏଇଟା ବ୍ଲେଣ୍ଡ ହେଇଯିବ। ଦେଖାଯାଉ, ଆଉ ଗୋଟେ ନେକ୍ସଟ କୋଟ୍ଟା ମୁଁ ହାତରେ ବ୍ଲେଣ୍ଡ କରିଦେବି ତାକୁ। ସବୁବେଳେ ମୁହଁରେ ଯେତେବେଳେ କରୁଛନ୍ତି, ବେକଟା ବି ଭଲସେ କରିବେ, ନହେଲେ ମୁହଁ ପୁରା ଆପଣଙ୍କର ଗୋରା ଦେଖାଯାଉଥିବ, ବେକ ପୁରା କଳା ନୁହେଁ, ବଟ୍ ରିଏଲ୍ କଲର୍ ଆସିଯିବ ନା। ତ ହଁ, ପାଖାପାଖି କ୍ୟାମେରାଟା ଟିକେ ସିଧା କରିଦିଏ। ଓକେ, ଆଉ ଗୋଟେ କୋଟ୍ ନେଇଯିବା। 2ଟା କୋଟ୍ ନେଇଗଲେ ଟିକେ ଭଲ ଆସିବ। ଏଇଟା ୟାର କଭରେଜଟା ଏତେ ଭଲ ନୁହଁ। ମେବଲିନ୍ ଫିଟମିଟା କ'ଣ ଟିକେ ମୋଟା ରହୁଛି ଫାଉଣ୍ଡେସନଟା, ତ ସେଥିରେ ଟିକେ କଭରେଜଟା ତାର ଭଲ ଆସୁଛି। ଏଇଟା ମିନ୍ସ ଦେଖନ୍ତୁ କେତେ ଲିକ୍ୱିଡ଼ ରହୁଛି। ମିନ୍ସ ଏଇଟା ଲୋ ଟୁ ମିଡ଼ିୟମ୍ କଭରେଜ୍ କହିଲେ ଚଳିବ। ଏଇଟା ବେଶୀ କଭରେଜ୍ ୟାର ନାହିଁ। ନାଇକାରୁ ମଗେଇଛି ଏଇଟା, ବଟ୍ ମୋତେ ଲାଗେ କି ଦୋକାନରୁ କିଣିଲେ ବୋଧେ ଟିକେ ଜେନୁଇନ୍ ପ୍ରଡ଼କ୍ଟ ଆସିବ। ନହେଲେ ଯେଉଁଟା ସାଇଟ୍ ରହୁଛି, ଆକ୍ଚୁଆଲ୍ ପ୍ରଡ଼କ୍ଟର ସାଇଟ୍, ସେଇଠୁ ମଗେଇଲେ ଆକ୍ଚୁଆଲ୍ ଜିନିଷଟା ଆସିବ। ମାନେ ମୋତେ ଲାଗୁନି କି ନାଇକାରେ ବି ଅଥେଣ୍ଟିକ୍ ପ୍ରଡ଼କ୍ଟ ଆସୁଛି, କାହିଁକିନା ମୁଁ ମଝିରେ ଲିପଷ୍ଟିକ୍ ଫିପଷ୍ଟିକ୍ ମଗେଇଥିଲି, ମୋତେ ଟିକେ ଡାଉଟ୍ ହେଲା ତାର ଇଏରେ। ତ ନାଇକାରୁ ମୁଁ ଖାଲି ନାଇକା ପ୍ରଡ଼କ୍ଟ ହିଁ ମଗାଏ, ଅଲଗା ପ୍ରଡ଼କ୍ଟ ମଗଉନି, ମୋତେ ଟିକେ ଡାଉଟ୍ ଅଛି। ଆପଣମାନେ ଭାବୁଥିବେ, ଭଗବାନ, କେତେ ଇଏ ଫାଉଣ୍ଡେସନ୍ ଲଗାଉଛି। ବଟ୍ ସିରିୟସଲି ଫାଉଣ୍ଡେସନ୍ଟା ବହୁତ ଲୋ ଟୁ ମିଡ଼ିୟମ୍ କଭରେଜ୍ ଅଛି, ତ ସେଥିପାଇଁ କି ମୁଁ ଆଉ ଗୋଟେ ଲେୟାର୍ ଦେଲି ତାକୁ। ଦେଖନ୍ତୁ, ଏବେ ମୁଁ ହାତରେ ତାକୁ ବ୍ଲେଣ୍ଡ କରିବି। ହାତରେ ଯଦି ବ୍ଲେଣ୍ଡ କରୁଛନ୍ତି, ତ ଆପଣ ତାକୁ ଭଲସେ ଆଗେ ହାତରେ ସ୍ପ୍ରେଡ୍ କରିଦିଅନ୍ତୁ। ଆଣ୍ଡ ଆଖି ଉପରେ ସବୁବେଳେ ଏଇ ଆଙ୍ଗୁଳିରେ କରିବେ। ଆଖିଟା ବହୁତ ନରମ ଆଣ୍ଡ ତା'ର ସ୍କିନ୍ ପାଇଁ ଆପଣଙ୍କର ଏଇ ଆଙ୍ଗୁଳିରେ ଯେତିକି ପ୍ରେସର୍, ସେଇଟା ହିଁ ଆଖି ପାଇଁ କି ଭଲ। ମୋଟେ ତାକୁ ଜୋରରେ ଦେବେନି। ତ ଏଇଟା କରିସାରିଲା ପରେ ତାକୁ ଅପର ଡିରେକ୍ସନକୁ ତାକୁ କରିବା। ଏଇଟା କିଛି ନାହିଁ, ମୁଁ ଏହାର ହାତରେ କରିସାରିଲେ ପୁଣି ଆଉ ଥରେ ବ୍ରସ୍ରେ ତାକୁ ଟିକେ ଇଏ କରିଦେବି, କିଛି ନାହିଁ। ଓହୋ, ଟିକେ ତାକୁ ଭଲସେ ସ୍ପ୍ରେଡ୍ କରିବାକୁ ପଡ଼ିବ। ଆପଣମାନେ ଏବେ ଭିଡ଼ିଓ ଦେଖିକି ଭାବୁଥିବେ, ଏ କ'ଣ ଭୂତୁଣୀ ହେଇଗଲାଣି ପୁରା ଏକଦମ, ଏତେ ସାରା ଫାଉଣ୍ଡେସନ୍ ଲଗେଇ ଦେଇଛି। ବଟ୍ ବିଲିଭ୍ ମି, ଏଇଟା ଆପଣଙ୍କର ଲାଷ୍ଟରେ ସବୁ ଠିକ୍ ହେଇଯିବ। ଦେଖିଲେ ସେମିତି ଲାଗେ କି କେତେ କ'ଣ ବୋଳି ହେଇଗଲାଣି ଇଏ, ଲାଷ୍ଟରେ ଠିକ୍ ହେଇଯିବ। ତ ତାକୁ ଆମେ ବ୍ରସ୍ରେ ଆଉ ଥରେ ଭଲସେ ଯେଉଁଠି ଯେଉଁଠି ଏକ୍ସଟ୍ରା ଲାଗିଛି, ବ୍ଲେଣ୍ଡ ହେଇଯିବ। ମୋର ଏଇଠି ଟିକେ ଲାଇଟ୍ର ପ୍ରୋବ୍ଲେମ୍ ରହୁଛି। ଟିକେ ରିଙ୍ଗ ଲାଇଟ୍ ଗୋଟେ ମଗେଇଦେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା, କାହିଁକିନା ଭିଡ଼ିଓ ବନେଇବାର ଅଛି ନା, ପ୍ରପର୍ ୱେରେ ବନେଇବାକୁ ପଡ଼ିବ। ଲାଇଟ୍ ସର୍ଟ ହେଲେ କ୍ଲିଅର୍ ଆସୁନି। ମ୍ୟାନେଜ୍ କରିଦେବା, କ'ଣ ଅଛି। ହେଇଗଲା। ଥକି ଗଲି। ମେକଅପ୍ କରିବ, ସେଥିରେ ବି ଥକିଯିବ। ଏଇଟା ହେଲା ଫିଟମିର ଯେଉଁ ରହୁଛି, କ'ଣ ଏଇଟା କୁହନ୍ତି, କମ୍ପାକ୍ଟ। ଓକେ, ଲଗେଇ ଲଗେଇ ତାର ହାଲତ ଖରାପ ହେଇଗଲାଣି ପୁରା। ତ ଜଲ୍ଦି ସେ ତାକୁ ଆମେ ସେଟ୍ କରିଦେବା। ଆଗେ ତାକୁ ଡାବ୍ କରିଦିଅନ୍ତି ଏମିତି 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 ଏମିତି, କାହିଁକି ନା ସେ ଯେଉଁ ଏକ୍ସଟ୍ରା ପାଉଡ଼ରଟା ମାନେ ଆପଣଙ୍କର ଭଲସେ ସେଟ୍ ହେଇଯିବ। ଦେନ୍ ତାକୁ ବୁଲେଇବେ, ପ୍ରଥମରୁ ବୁଲାନ୍ତୁନି। ପ୍ରଥମରୁ ବୁଲେଇଲେ ଫାଉଣ୍ଡେସନଟା ତାର ଠିକ୍ ସେଟ୍ ହେବନି। ମୋତେ ଟିକେ ବେଶୀ ଲାଗୁଛି, କାହିଁକିନା ଝାଳ ବାହାରୁଛି ନା, ତ ସେଥିପାଇଁ ଟିକେ ଟିକେ କଟ୍ କରିକି ତାପରେ କରୁଛି। ଏଇଟା ଲଗେଇ ସାରି, ଓହୋ, ହେଇଗଲା। ଭୂତ। ତାପରେ କ'ଣ କରିବା? ଟିକେ ତ କିଛି କରିବା। ଆପଣ ଖାଲି ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛି। କିଛି ତ ଗୋଟେ କରୁଛି। ଏତେ ବି ଦରକାର ନଥିଲା, କରିଦେଲି ଆଉ। ମୋ ପାଖରେ ଗୋଟିଏ ବ୍ରସ୍ ଅଛି, ନାଇଁ, ଆଉ ଗୋଟେ ଦୁଇଟା ଅଛି ଯେ ଅଧା ଜିନିଷ ଏଠି ସେଠି ହେଇଗଲା ବେଳକୁ ନା କରି ହେଉନି। ଆଉ କେବେ କଟକ ଯିବି, କେବେ ଆଣିବି, କେବେ ପୁଣି ଭିଡ଼ିଓ ବନେଇବି, କେବେ ଆପଣଙ୍କୁ ଦେଖେଇବି? ସେଇପାଇଁ ଯାହା ଅଛି କରିଦେଲି, ଆଉ କ'ଣ ଅଛି। ବହୁତ ଲୋକଙ୍କ ପାଖରେ ଆମର ବହୁତ ଜିନିଷ ନଥାଏ, ତଥାପି ତା ଭିତରେ ଆମେ ମେକଅପ୍ କରି, ଆମେ ଥୋଡ଼ି ନା ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ କି ଆମ ପାଖରେ ପାର୍ଲର ଆମେ କରିଛୁ କି ବହୁତ ସାରା ଜିନିଷ। ଯାହା ଅଛି ସେଥିରେ କରିଦିଅନ୍ତୁ, କ'ଣ ଅଛି ସେଥିରେ। ଆପଣ ଭାବୁଥିବେ ଆଜି କ'ଣ ଇଏ ଏତେ କଥା କହୁଛି। ବହୁତ ଦିନ ପରେ ଆସୁଛି ନା, ତ ଏକ୍ସାଇଟମେଣ୍ଟରେ ମୁଁ କହି ଚାଲିଛି, କହି ଚାଲିଛି ଖୁସିରେ ଗୋଟେ। ଓକେ, ଦେନ୍ କ'ଣ କରିବା? ଟିକେ ଆଇବ୍ରୋ କରିଦେବା। ଓକେ, ଆଇବ୍ରୋଟା ଟିକେ ସ୍ପୁଲିରେ ଟେକିଦେବା ଭଲସେ। ଦେନ୍ କ'ଣ କରିବା ଆମେ? ଗୋଟେ ଯେଉଁଟା ଏଇଟା ଦେଖନ୍ତୁ, ନାଇକାର ଗୋଟେ ଆଇସାଡୋ ପ୍ୟାଲେଟ୍ଟା ଅଛି, ଯେଉଁଟାକି ଚାରିଟା କଲର୍ ଅଛି। ମୁଁ ବହୁତ ୟୁଜ୍ କରୁଛି ସେଟାକୁ। ସେଥିରୁ ଗୋଟେ ବ୍ଲାକ୍ କଲର୍ ଯେଉଁଟା ଅଛି, ବ୍ଲାକ୍ ଆଣ୍ଡ ବ୍ରାଉନ୍, ଏ ଦୁଇଟାକୁ ମିଶେଇକି ଆପଣ ଆଇବ୍ରୋଟା ଫିଲ୍ କରିପାରିବେ ଆରାମସେ। ଆଇବ୍ରୋ ପେନ୍ସିଲ୍ ଅଛି, ମୁଁ ମିସ୍ କ୍ଲେୟାରରେ ୟୁଜ୍ କରୁଛି, ବଟ୍ ମୋତେ ଏଇଟା ବେଶୀ ଭଲ ଲାଗେ। ଆପଣ ବି ଦେଖିବେ, ଇଏରୁ ଫିଲ୍ଅପ୍ କରିବେ, ସେଇଟା ବେଶୀ ବେଟର୍ ହେବ। ଓହୋ, ମୁଁ ଫିଲ୍ଅପ୍ କରିଦିଏ, ଦେନ୍ ଦେଖାଉଛି ଆପଣଙ୍କୁ। ଓ, ଦେଖନ୍ତୁ, ପରଫେକ୍ଟ ହେଇନି। ତ ଆମେ ଯଦି ଏଇଟାରୁ ବି କରିପାରିବୁ, ତ ଏଇଟା ମୋତେ ଲାଗୁଛି ଏଇଟା ବେଟର୍ ମୋତେ ଲାଗୁଛି। କିଏ ଜାଣି କାହାକୁ କ'ଣ ଲାଗିବ, ମୁଁ ଜାଣିନି। ଦେନ୍ ଆମେ କରିବୁ ଏବେ I ସାଡ଼ୋ କରିବୁ। ତା ଆଗରୁ ଟିକେ ଆମେ ଲିପ୍ ବାମ୍ଟା ଲଗେଇ ଦେବୁ, କାହିଁକିନା ଓଠଟାକୁ ବି ଟିକେ ଆଗରୁ ଲିପ୍ ବାମ୍ ଲଗେଇକି ପ୍ରିପେୟାର ରଖିବା ଦରକାର। ଆଙ୍ଗୁଳିରେ ଲଗେଇ ଲଗାଏ ମୁଁ, ଏଇଟା ଲଗାଇନି, କେତେବେଳେ କେମିତି ଲଗେଇବି। ମଏଶ୍ଚର ହେଇଯିବ ଓଠଟା। ଓକେ, ଦେନ୍ ଏଇଟା ଫିଲ୍ଅପ୍ କରିବା ଆମେ। ୟାର ଯେଉଁଟା ଟ୍ରାଞ୍ଜିସନ୍ ସେଟ୍ ଅଛି, ଏଇଟା ଅଛି। ଏଇଟା ଫାର୍ଷ୍ଟ ନେଇକି ଆମେ ଫାର୍ଷ୍ଟ ପୁରା ଅପର ଆଇଟା ପୁରା କରିଦେବା ଭଲସେ, ଦେଖିନିଅନ୍ତୁ। ସବୁବେଳେ ପୁରା ହାଲକା ହାତରେ ଦେଖନ୍ତୁ, ହାଲକା ହାତରେ ଆଣ୍ଡ ତାକୁ ପୁରା ସର୍କଲ୍ ମୋସନ୍ରେ କରିବେ। ଓକେ, ଦେଖିପାରୁଥିବେ। ଦେନ୍ ଅପୋଜିଟ୍ ଏଇଟା କରିଦେବା। ହେଇଗଲା। ତାପରେ ଯେଉଁଟା ବ୍ରାଉନ୍ ସେଟ୍ଟା ଅଛି, ସେଠୁ ଟିକେ ନେବା। ଖାଲି ଯେଉଁଟା କର୍ଣ୍ଣରରେ ରହିଛି, ଟିକେ ସର୍କଲ୍ ମୋସନ୍ରେ ତାକୁ ଟିକେ ଉପରକୁ ଉଠାନ୍ତୁ। ବେଶୀ ନାହିଁ, ବେଶୀ କରିବେନି, ଖାଲି ବାହାର କର୍ଣ୍ଣରଟା କରିବେ। ଓକେ, ହଁ, ଏବେ ସେମିତି ଲାଗୁଛି, ଧୀରେ ଧୀରେ ଠିକ୍ ହେଇଯିବ। ଦେନ୍ ଏଇଟା ଗୋଟେ ପ୍ୟାଲେଟ୍ ଅଛି, ଯେଉଁଟାକି ନାଇକାର ହିଁ। ଏଇଟା ଡ୍ରିମ୍ କ'ଣ ଗୋଟେ ଥିଲା, ଡେ ଡ୍ରିମିଂ ଗୋଟେ ଥିଲା। ତାର ସେଟ୍ ଗୁଡ଼ା ଦେଖି ନିଅନ୍ତୁ, ବଢ଼ିଆ ବଢ଼ିଆ ସେଟ୍ ଅଛି ସବୁ। ମୋତେ ବହୁତ ଭଲ ଲାଗେ ଏଇଟା। ତ ତା ଭିତରୁ ଆମେ ଏବେ ପିକ୍ କରିବୁ। କେଉଁ କଲର୍ଟା ଲଗେଇବି? ମୋର ଡ୍ରେସ୍ଟା ମେରୁନ୍ ଅଛି। ଦେନ୍ ମୁଁ ଭାବୁଛି କି ଏଇ କଲର୍ଟା ଠିକ୍ ରହିବ। ଏଇଟା ଗୋଟେ ସିମର୍ କଲର୍ଟା ଅଛି, ଏଇଟା ଟିକେ ସିମର୍ କଲର୍ଟା ଅଛି, ଯେଉଁଟାକି ଆମେ ମଝିରେ ଫିଲ୍ଅପ୍ କରିବୁ। ତ ତାକୁ ପାଇଁ ଯଦି ଆମେ ହାତରେ ନେବୁ, ସେଇଟା ବହୁତ ଭଲ ଆଇଲିଡ଼୍ରେ ଲଗେଇବା ପାଇଁ। ଦେଖିପାରୁଥିବେ ଆପଣ ଗୋଟେ ସାଇଡ଼୍ରେ କେମିତି କଲର୍ ଆସୁଛି ତାର, ବହୁତ ଭଲ କଲର୍ଟା ଆସୁଛି। ମୋ କ୍ୟାମେରା ତ ବେକାରିଆ କ୍ୟାମେରାଟା, ଆଉ କିଛି ଭଲ ସେ କ୍ୟାଚ୍ ହିଁ କରୁନି। ମୋତେ ଲାଗିଲାଣି ପୁରା ଭଲ ଫୋନ୍, ଭଲ ମାନେ ଫୋନ୍ ନୁହେଁ, ମୋର ପୁରା ଭଲ କ୍ୟାମେରା, ଭଲ ରିଙ୍ଗ ଲାଇଟ୍ ସବୁ ପୁରା କିଣିବି, ତାପରେ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବି। ଦେଖାଯାଉ କ'ଣ ହେଉଛି ଆଗକୁ। ଏତେ ବଢ଼ିଆ ମୁଁ ଲଗେଇଛି, ସେ ଦେଖୁନାହାନ୍ତି କେମିତି ଆସୁଛି ସ୍କ୍ରିନ୍ରେ। ମନ ଦୁଃଖ ଲାଗୁଛି ମୋତେ। କ'ଣ କରିବ ଗରିବ ଲୋକ? ହଉ, ଦେଖନ୍ତୁ, ମୋ ପାଖକୁ ନେଇକି ଦେଖେଇ ଦେଉଛି ପୁରା। ଦେଖିଲେ? ହେଲା। ହଉ, ହଁ, ଟିକେ ମଝିରେ ଟିକେ ଗୋଲ୍ଡ ସିମର୍ ଦେଲି, ଯେଉଁଟାକି ଆମେ ଟିକେ ଖାଲି I ball ଯେଉଁଟା ରହୁଛି, ବଲ୍ ଉପରେ ଦେଇଛି, ଚାରିଆଡ଼େ ଦେଇନି, ଖାଲି ବଲ୍ ଉପରେ ଦେଇଛି। ଦେଖନ୍ତୁ ତ ଟିକେ ଗ୍ଲୋ କରିବ। ଆଣ୍ଡ ଦେନ୍ ତାପରେ ଆମର ଯେଉଁଟା ରହୁଛି ଏଇ ପ୍ୟାଲେଟ୍ର, ଏଇଟା ରହୁଛି ଗୋଲ୍ଡେନ୍ ସିମର୍ଟା, ସେଇଟା କାନି ଆଙ୍ଗୁଳିରେ ନେଇକି ଆମର ଯେଉଁ ଏଇ ସାଇଡ଼୍ରେ ଟିକେ ଟିକେ ଲଗେଇଦେବା ହାଇଲାଇଟର୍। ଠିକ୍ ଅଛି। ହଁ, ବେଶୀ ଲଗେଇବାନି, ସେତିକି ଠିକ୍ ଅଛି। ଆଉ କିଛି ଲଗେଇବି? ନାଇଁ, ଏତିକି ଠିକ୍ ଅଛି। ବେଶୀ ଲଗେଇଲେ ଗୋଟେ ଯାତ୍ରା ଲାଗିବ। ମୋତେ ବି ଏତେ ଗୁଡ଼ା ଯାତ୍ରା ଲାଗୁଛି। ଓକେ, ଦେନ୍ ଆମେ ଲଗେଇବୁ ଆଇଲାଇନର୍। ଆଇଲାଇନର୍ ମୋର ଥିଲା ଗୋଟେ ଯେ, ଗୋଟେ ଆଇକନିକ୍ର ଗୋଟେ ଥିଲା, ବାକି ଏବେ ନାହିଁ। ତ ଏବେ ମୁଁ ଲଗାଉଛି ଯେଉଁଟା ଆମର ଏଇଟା ଲାକ୍ମିର, ଜାଣିଥିବେ ଏଇଟା ମୁଁ ଆମର। ତ ମୁଁ ଗୋଟେ ବ୍ରସ୍ ଅଛି ମୋ ପାଖରେ, ତ ମୁଁ ସେଇଥିରେ ଆଗେ ନେଇଯାଏ ଟିକେ ଏଇଠୁ କାଢ଼ିକି, ଦେନ୍ ତାକୁ ଆପ୍ଲାଏ କରେ ଭଲସେ। ଲଗେଇଦେବା। ମୁଁ ଲଗେଇ ସାରେ। ଓକେ, ଲାଇନର୍ ଡନ୍ ହେଇଗଲା, ଲଗେଇଦେଲି। ଟିକେ ମସ୍କରା ଲଗେଇଦେବା। ମସ୍କରାଟା ହେଉଛି ମୋର ମେବଲିନ୍ର ହାଇପର କର୍ଲ। ଓକେ, ଫଲ୍ସ ଲାସେସ୍ ତ ମୁଁ ଲଗାଏନି। ଏଥିରେ ଦେଖିବି ନା ଏଥିରେ ଦେଖିବି, ବହୁତ ପ୍ରୋବ୍ଲେମ୍। କେଉଁଥିରେ ଦେଖିବି? ମିରରଟା ସାଇଡ଼୍ରେ ରଖୁଛି, ଏଇଟା ଦେଖିଦେଉଛି। ଲଗେଇ ସାରେ ଦେଖେଇବି। ହେଇ ପକେଇଦେଲି, ବଢ଼ିଆ ହେଇଗଲା। ବାସ୍, ଲମ୍ବା ଲମ୍ବା ଲାଇନର୍, ଲମ୍ବା ଲମ୍ବା ଲାଇନର୍ ପୁରା ଟଣା ହେଇଛି ଗାର, ପୁରୁଣା ଫିଲ୍ମର ହିରୋଇନ୍ ଭଳିଆ। ହିରୋଇନ୍ ତ ନୁହେଁ ମୁଁ, ଦେଖିବା କ'ଣ ଟିକେ କରିଦେଲେ ହେବ। ଓକେ, ଦେନ୍ ଏବେ ଓଠଟା ଭଲ ନରମ ହେଇଯାଇଛି। ଏଇଟା ଏବେ ଲିପ୍ ଲାଇନର୍। ଲିପ୍ ଲାଇନର୍ ଏଇଟା ହେଉଛି ମୋର କାହାର? ସୁଇସ୍ ବିୟୁଟି। ଏଇଟା ହେଲା ସୁଇସ୍ ବିୟୁଟିର ମେରୁନ୍ କଲର୍ଟା, ରେଡ୍ ମେରୁନ୍ କଲର୍। ଟିକେ ଟିକେ ମଝିରେ ଫିଲ୍ କରିଦେବା ସେଥିରେ। ଓକେ, ତାପରେ ଲିପଷ୍ଟିକ୍। ଲିପଷ୍ଟିକ୍ ଏଇଟା ହେଲା ଲକ୍ଷ୍ମୀ ଫରେଭର ର, ଏଇଟା ଯେଉଁଟା ନ୍ୟୁ ଟ୍ୱିଷ୍ଟ। ୟାର ସେଟ୍ ହେଲା ନ୍ୟୁ ଟ୍ୱିଷ୍ଟ। ହଁ, ନ୍ୟୁ ଟ୍ୱିଷ୍ଟ। କେଉଁଠି ଦେଖାଯିବ? ଦେଖାଯିବନି ସେ, ଦେଖିବା ଦରକାର। ମୁଁ କହୁଛି ନ୍ୟୁ ଟ୍ୱିଷ୍ଟ ଅଛି ବୋଲିକି। ଏଇଟା ହେଲା, ଯେତେବେଳେ ବି ଲିକ୍ୱିଡ଼ ଲିପଷ୍ଟିକ୍କୁ କାଢ଼ିବେ, ତାକୁ ଟିକେ ଏମିତି ଏମିତି କରିଦେବେ, କାହିଁକି ନା ସେ ରହିଯାଇଥାଏ ନା। ତ ଏମିତି କରିଦେଲେ ତାର ଯେଉଁ ପ୍ରପର୍ ସେଟ୍ଟା, ସେ ପ୍ରପର୍ କଲର୍ ଆସେ, ଆସିବ। କହିବାକୁ ଗଲେ ଏଇଟା ମୋ ଫେଭରେଟ୍ ସେଡ୍, ମୋତେ ବହୁତ ଭଲ ଲାଗେ। ଟିକେ ରେଡିସ୍ ମେରୁନ୍ କଲର୍ ଆସେ, ବଟ୍ ୟା ଉପରେ ଟିକେ ମିଶେଇବା ଆଉ ଗୋଟେ କଲର୍ ଟିକେ। ଏଇଟା ହେଲା ଲକ୍ଷ୍ମୀ 9 ଟୁ 5ର primer matte liquid lip colour। ୟାର ସେଡ୍ ହେଉଛି, କୁଆଡ଼େ ଗଲା? ୟାର ସେଡ୍ ହେଉଛି ଷ୍ଟ୍ରଙ୍ଗ ଏସ୍ପ୍ରେସୋ। ୟାର ସେଡ୍ ହେଉଛି ଷ୍ଟ୍ରଙ୍ଗ ଏସ୍ପ୍ରେସୋ। ଭଲ ସେଡ୍ଟା, ମୁଁ ଦେଖେଇ ଦେଉଛି ଆପଣ। ତାର ଟିକେ କର୍ଭ ଅଛି, ତାର ଯେଉଁ ଇଏଟା ଭଲ ସେଡ୍ଟା। ଦେଖନ୍ତୁ, ଡାର୍କ ସେଡ୍ଟା ଦେଖିପାରୁଥିବେ, କେତେ ବଢ଼ିଆ ସେଡ୍ଟା। ହଁ, ଲିପଷ୍ଟିକ୍ ଲଗେଇ ସାରିବା ପରେ ମୁହଁଟା ପୁରା ବଢ଼ିଆ ଦେଖାଯାଏ। କିଛି ଲଗେଇବା ଦରକାର ନାହିଁ, ଖାଲି କାଜଲ ଲିପ୍। ଆରେ ଆରେ, କାଜଲ ଭୁଲି ଯାଇଛି। କାଜଲ ମୋର ଏଇଟା ହେଲା ଲାକ୍ମି ଆଇକନିକ୍ର। ମୁଁ ସବୁବେଳେ, ମାନେ କଲେଜ ପଢ଼ିବା ପାଖରୁ ଲାକ୍ମି ଆଇକନିକ୍ଟା ସବୁବେଳେ ମୁଁ ଲଗାଏ। ଟିକେ କାଜଲଟା ଆପ୍ଲାଏ କରିଦିଏ। ଓହ, ହେଇଗଲା। ଦେଖିଲେ, ଷ୍ଟାର୍ଟ କେମିତି କରିଥିଲି, ପହଞ୍ଚୁ ପହଞ୍ଚୁକା ଏତିକି ହେଇଗଲାଣି। ତ ଆଉ ଟିକେ ବେଟର୍ ହେଇଯିବ ଧୀରେ ଧୀରେ, ଟାଇମ୍ ଟୁ ଟାଇମ୍। ଦେନ୍ ଆମେ ଗୋଟେ କ'ଣ କରିବା ନା, ଲୋୟାର ଲେସ୍ ଯେଉଁଟା ରହୁଛି, ସେଥିରେ I ସାଡ଼ୋରୁ ଗୋଟେ ବ୍ରାଉନ୍ ସେଡ୍ ଧରିକି ଏଇଟା ନେଇକି ଟିକେ ଟିକେ ଦେଇଦେବା, କାହିଁକିନା ଭଲ ଆସେ, ଲୁକ୍ଟା ଭଲ ଆସେ। ଯେତେବେଳେ କାଜଲ ଆପ୍ଲାଏ କରୁଛନ୍ତି, ଉପରେ I ସାଡ଼ୋ ଲଗାଉଛନ୍ତି, ତ ତଳେ ଲାସେସ୍ରେ ବି ସେଇ ସେମ୍ କଲର୍ I ସାଡ଼ୋ ଟିକେ ଲାସେସ୍ ଲଗେଇବେ, ଯେଉଁଟାକି ଭଲ ଆସିବ। ଆଖିଟା ଟିକେ ବଡ଼ ବଡ଼ ଲାଗେ, ଟିକେ ଭରା ଭରା ଲାଗେ, ବୁଝିପାରୁଛନ୍ତି? କ୍ୟାମେରାରେ ଏଠି କ'ଣ ଆସୁଛି ମୁଁ ଜାଣିନି, ମାନେ ଫୋନ୍ରେ ଏତେଟା ଆସୁନି। ମୋର ଏଇଟା ଫୋନ୍ଟା ନା, କ୍ୟାମେରା ନୁହଁ। ଫୋନ୍ରେ ଏତେଟା ଆସୁନି, ବଟ୍ ରିଏଲ୍ରେ ବହୁତ ଭଲ ଲାଗେ। ଏଇ ଷ୍ଟେପ୍ରେ ଟିକେ ମେକଅପ୍ କରିକି ଦେଖନ୍ତୁ, ଭଲ ଲାଗିବ। ମୁଁ ଆଉ ଟିକେ ହାଇଲାଇଟର୍ ଦେଇଦେବା ଆଖି ସାଇଡ଼୍ରେ। ବାପରେ, କେତେ ଗୁଡ଼ା ଲଗେଇଦେଲି! ଟିକେ ପୋଛିଦେବା, ବହୁତ ଗୁଡ଼ା ଲଗେଇଦେଲି। ବହୁତ ଦିନ ପରେ ଭିଡ଼ିଓ କରୁଛି ନା, ଭୁଲ ଭାଲ ହେଇଯାଉଛି ଟିକେ। ହଉ, ଠିକ୍ ଅଛି। ଆପଣମାନେ ତ ମୋ ସାଙ୍ଗ। ସାଙ୍ଗ ହେଇକି ଯଦି ଏତିକି ଆପଣ ମାଫ କରିବେନି ତ କେମିତି ହେବ? ନୋ, ଏଇଟା ହେଲା କଲର୍ ବାର୍ର ଆମର ରହୁଛି ଏଇଟା ବ୍ଲସ୍। ଟିକେ ବ୍ଲସ୍ ଲଗେଇଦେବା। ମିନି ବ୍ରସ୍ ଏଇଟା ଲଗେଇବା। ବେଶୀ ମୁଁ ବଡ଼ଟାରେ ଲଗାଏନି, ଏଇଟା ଲଗାଏ। ମୋତେ ଭଲ ଲାଗେ ପୁରା ବ୍ଲସ୍ଟା ପୁରା ଭର୍ତ୍ତି ଲଗେଇବା ପାଇଁ। ମିନ୍ସ ପୁରା ଏଇ ପର୍ଯ୍ୟନ୍ତ ନେବି, ଦେନ୍ ଟିକେ ନୋଜ୍ରେ ଲଗେଇବି, ନୋଜ୍ ହେଇଯିବ, ବ୍ଲେଣ୍ଡ କରିଦେବି, ଦେନ୍ ପୁରା ଏପଟେ ଗାଲରେ ପୁରା। ମୋତେ ବ୍ଲସ୍ଟା ବହୁତ ପସନ୍ଦ। ଦେନ୍ ତାକୁ ପୁରା ଭଲସେ ବ୍ଲେଣ୍ଡ କରିବା। ବଡ଼ ବ୍ଲସ୍ଟାରେ ବ୍ଲେଣ୍ଡ କରିଦିଏ, ଭଲସେ ହେଇଯିବ, ଶୀଘ୍ର ହେଇଯିବ। ଏତେ ଦେଖା ହେଉଥିଲା, କିଛି ଦେଖାଯାଉନି। ଦେଖିଲା କେତେ ବଢ଼ିଆ ପୁରା ଫ୍ରେଶ୍ ଲୁକ୍ ଆସୁଛି। ଗୋଟେ ବ୍ଲସ୍ ଲଗେଇଦେଲେ ଗୋଟେ ବଢ଼ିଆ ଆସେ, ପୁରା ଏକଦମ ଫ୍ରେଶ୍ ଲୁକ୍ ଆସେ। ମେକଅପ୍ କରିବା ଯଦି ବ୍ଲସ୍ଟା ଭଲସେ ନ ଲଗେଇଲ, ମାନେ ଜଣେ ଜଣେ କ'ଣ କୁହନ୍ତି କି ଇଏ କେତେ ଗାଲ ଗୋଲାପି ଲାଲ କରିକି ବୁଲୁଛି, ବଟ୍ ନିଜେ କହୁନାହାନ୍ତି ଗୋଟେ କେତେ ଲଗେଇ ସାରିଲା ପରେ କେତେ ଗୋଟେ ବଢ଼ିଆ ଲାଗିଲା ପୁରା ଏକଦମ। ଦେନ୍ ଟିକେ ହାଇଲାଇଟର୍ ଆପ୍ଲାଏ କରିବା। ହାଇଲାଇଟର୍ ଯେଉଁଟା ରହୁଛି ଆମର, ୟାର ଗୋଲ୍ଡ କଲର୍ଟା ଅଛି ଗୋଟେ ରହୁଛି, ଆଉ ୟାର ବି ବହୁତ ସାରା ସେଟ୍ ଅଛି। ୟାର ଯେଉଁଟା ଏଇପଟେ ଦେଖୁଛନ୍ତି, ଏଇ ଦୁଇଟା ହାଇଲାଇଟର୍, ଏଇଟା ବି ଆପଣ ୟୁଜ୍ କରିପାରିବେ। ତ ମୁଁ ଏବେ ୟୁଜ୍ କରିବି ଏଇଟା, ଏଇଟା ମିଶେଇବି ଟିକେ, ଜଷ୍ଟ ଏଇଠି ଟିକେ, ଦେନ୍ ମଝିରେ ଟିକେ, ଦେନ୍ ଏଇଠି ଟିକେ, ଯେଉଁଟା ବୋନ୍ ଏରିଆ ଅଛି, ହାଡ଼ ଜାଗା ଗୁଡ଼ା, ଟିକେ ଟିକେ ସେଇଠି ଟିକେ ଟିକେ ଦେଇଦେଲେ। ଆମର ହାତରେ କଲେ ହିଁ ବଢ଼ିଆ। ଦେଖୁନାହାନ୍ତି କେତେ ସୁନ୍ଦର ହେଉଛି। ମୋ ନାକଟା ପୁରା ସରୁ ନାକ ନା, ତାକୁ ଟିକେ ଲଗେଇଦେଲେ ଭାରି ସୁନ୍ଦର ଲାଗେ। ଓ, ନିଜ ନିଜର ତାରିଫ କରିଦେଉଛି ଟିକେ। ଜଣେ ଜଣେ କହିବେ କେତେ ଲମ୍ବା ଭିଡ଼ିଓ। ଆରେ ଦେଖ ଭାଇ, ସେ କ'ଣ କରାଯିବ ଆଉ, ତାର ଯାହା ଅଛି ନା, ସେଇ ହିସାବରେ କଲାବେଳକୁ ସିଏ ତ ଲମ୍ବା ହେଇଯାଉଛି, ମୁଁ କ'ଣ କରିବି? ସେ ଯିଏ ଯାହା କହୁଛି କହୁ, ମୋର କିଛି ଫରକ ପଡ଼େନି। ଯାହାର ଦେଖିବା କଥା ଦେଖିବ, ଯାହାର ନ ଦେଖିବା କଥା ସେ ତାର ସ୍କିପ୍ କରିକି ପଳାଅ, ଦେଖନି। ଆଉ ଦେଖୁଛ ଯଦି ଟିକେ ଗୋଟେ ଲାଇକ୍, ଲାଇକ୍ ଚିପିବାକୁ କେତେ ଟାଇମ୍ ଲାଗିବ? ଧଡ଼ କରି ଲାଇକ୍ ହେଇଗଲା, ସବସ୍କ୍ରାଇବ୍ ହେଇଗଲା, ବାସ୍। ହଁ, କିଛି ନହେଲେ ମୋ କଥା ତ ଶୁଣିପାରିବେ। ମୋ କଥା ଯଦି ଭଲ ଲାଗୁଥିବ, ଜଣ ଜଣଙ୍କୁ କଥା ଭଲ ଲାଗେ ମୋର। ଆଉ କ'ଣ ବାକି ରହିଲା? ଏତେ ତ ସାରା ସବୁ ଲଗେଇଦେଲି। ମନେ ପଡ଼ିଲା ବାକି କ'ଣ ରହିଲା। ବାକି ରହିଲା ମୋ ବିନ୍ଦି। ଏତେ ସାରା ମେକଅପ୍ କରିବ, ଯଦି ବିନ୍ଦି ଲଗେଇବନି ତ ମେକଅପ୍ଟା ତ କମ୍ପ୍ଲିଟ୍ ନାହିଁ ନା, ଆଟଲିଷ୍ଟ ଆମ ମ୍ୟାରେଡ଼୍ ପାଇଁ। ନା, ମୁଁ ଅଧା ଟାଇମ୍ ବିନ୍ଦି ଲଗାଏନି, ବଟ୍ ଯଦି ଜିନ୍ସ ଫିନ୍ସ ପିନ୍ଧିଛ ଚଳିବ, ବଟ୍ ଇଣ୍ଡିଆନ୍ ଆଟାୟାରରେ ଟିକେ ଲଗେଇଲେ ସୁନ୍ଦର ଲାଗେ ବିନ୍ଦିଟା। କେତେ ସୁନ୍ଦର ଲାଗୁଛି ମୁଁ। ହଁ, ଦେନ୍ ସିନ୍ଦୁର ଟିକେ ଲଗେଇଦେବା। ଗୋଟେ ଯଦି ମାନେ ଏଥନିକ୍ ଇଣ୍ଡିଆନ୍ ଲୁକ୍ରେ ଯାଉଛନ୍ତି, ଦେନ୍ ମୁଣ୍ଡ ଭର୍ତ୍ତି ସିନ୍ଦୁର, ଯଦି ମୁଁ କହୁଛି ଯେଉଁମାନେ ବାହା ହେଇଛନ୍ତି, ସିନ୍ଦୁରଟା ଲଗେଇ ସାରିବା ପରେ ସବୁ ମେକଅପ୍ ପୁରା କମ୍ପ୍ଲିଟ୍ ଲାଗେ ପୁରା ଏକଦମ। କି ଭାଇ, 29 ମିନିଟ୍ ହେଇଗଲାଣି। ବେଶୀ କିଛି ନାହିଁ, ଗୋଟେ କ୍ଲେଚର୍ ଦେଇଦେଲି ଆଉ ଏଇଠି ମୋର ମେକଅପ୍ଟା କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ଆଉ ଟିକେ ଭାବୁଛି ହାଇଲାଇଟର୍ ଗୋଟେ ଆଉ ଟିକେ ଲଗେଇଦେବି। ଏଇଟା ଗୋଟେ ବଢ଼ିଆ ହାଇଲାଇଟର୍ ଅଛି, ଲାକ୍ମି ଆବସଲ୍ୟୁଟ୍ର ଗୋଟେ ଯେଉଁ ଲିକ୍ୱିଡ଼ ହାଇଲାଇଟର୍ ଆସୁଛି। ମୁଁ ଏଇଟା ପୁରା ଲାକ୍ମି ସାଇଟ୍ରୁ ମଗେଇଥିଲି। ଏଇଟା ଗୋଟେ ଭଲ ହାଇଲାଇଟର୍ ଆସୁଛି। ଭାବୁଛି ନାକଟା ଟିକେ ଆଉ ଟିକେ ଦେଇଦେବା ଏଇଠି, ସୁନ୍ଦର ଲାଗିବ। ହାଇଲାଇଟର୍ଟା ମୋତେ ଟିକେ କମ୍ ଲାଗୁଛି, ମାନେ ପାଟି ଫାଟି ଗଲେ ଟିକେ ଚମକିଲେ ଟିକେ ଭଲ ଲାଗେ ନା। ଭଲ ଲାଗୁନି? ଦେଖନ୍ତୁ, କ'ଣ ଗୋଟେ ଲାଗିଗଲା ମୋତେ ମୋ ଗାଲରେ। ଚଳିବ। ସୁନ୍ଦର ତ ମୁଁ ଦେଖାଯାଉଛି। ହଉ, ଏଇଠି ମୋ ମେକଅପ୍ ପୁରା କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ଫାଷ୍ଟରୁ ଆପଣ ଭାବୁଥିବେ ପୁରା ଭୁତୁଣୀ ଭଳିଆ ଲାଗୁଛି, ଏତେ ସାରା ଫାଉଣ୍ଡେସନ୍ ଲଗେଇ ଦେଇଛି, ଏତେ ଇଏ। ବଟ୍ ଫାଉଣ୍ଡେସନ୍ଟା ଆକ୍ଚୁଆଲି ବେଶୀ ଭଲ କଭରେଜ୍ ନଥିଲା ତା'ର। ଏଇ ଜଷ୍ଟ ନୂଆ ମଗେଇଥିଲି ମୁଁ। ଚଳିବ, ଫାଇନାଲି ମାନେ ଆଉଟପୁଟ୍ ତ ଭଲ ଆସୁଛି ନା, ତ ଭଲ ତ ଦେଖାଯାଉଛି ନା, ତ ଆଉ କ'ଣ ଦରକାର? ଏମିତିକା ଆପଣ ଚାହିଁଲେ ବହୁତ ମାନେ ମେକଅପ୍ କରିପାରିବେ। କିଛି ନାହିଁ କି ସେମିତି ଆମେ ପୁରା ଏକଦମ ବହୁତ ବଢ଼ିଆ ସେ, ଯେତିକି ଆପଣଙ୍କ ପାଖରେ ଜିନିଷ ଅଛି, ମୁଁ ସବୁବେଳେ କୁହେ, ଆପଣଙ୍କ ପାଖରେ ଯାହା ଜିନିଷ ଅଛି, ଯେତିକି ଜିନିଷ ଅଛି, ସେତିକିରେ ମେକଅପ୍ କରନ୍ତୁ। ବାସ୍, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ମୁଁ ଜାଣିଛି ମୁଁ କଣ୍ଟୋର୍ କରିନି, ମୁଁ ଲଗେଇନି, ଇଏ ଲଗେଇନି, ବହୁତ ସାରା ଜିନିଷ ଲଗେଇନି। ବଟ୍ ମୋ ପାଖରେ ସେ ଜିନିଷ ନାହିଁ, ମୁଁ ଲଗେଇନି, କ'ଣ ହେଇଗଲା? ଯାହା ଅଛି ମୁଁ ସେୟା ଲଗେଇଲି। ବଟ୍ ଯେତିକି ବି କରିଛି, ପ୍ରପର୍ ୱେରେ କଲି, ପ୍ରପର୍ କାହା ପରେ କ'ଣ ଅଛି ସେଇ ହିସାବରେ କଲି। ତ ଆପଣ ବି ସେଇ ହିସାବରେ କରନ୍ତୁ ଆଣ୍ଡ ସୁନ୍ଦର ଦେଖାଯାଆନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ଗୋଟେ ପୁରା ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ଟା ଦେଇଦିଅନ୍ତୁ। ଆଉ ପୁଣି ନୂଆ ଭିଡ଼ିଓ ଆଣିବି। Bye bye.